जय जगन्नाथ भाई मैंने तुम्हें भावुव भाई से पार्ट टू कहते पार्ट टू आसला कहीं भाई तुम अपेक्षार अंत घटी पार्ट टू भिडियो आसी जाइए मो यूट्यूब जा देखिपारे आपण मैंने देखु ये है पार्ट टू रीडियो आपको देखी पार्ट वन वीडियो ये देख पार्ट टू वीडियो पार्ट टू वीडियो देख केमी भाव में गीत गायी आम महाप्रभु को लेकिन जाऊँगी तार ये टे देखूँ मुझे आदर किसी कहबी खाली देखिए आप केते खुशी लगे आपण को निश्चय जना पड़ो कहीं ये है पार्ट टू वीडियो आप देखु केमी महाप्रभु को लेकिन जाऊँगी माउसी माँ मंदिर को श्रीमंदिर को लोक देखु कि नाची कूदिकी नहीं जाऊँगी आपण मैंने जानवे मोर आदर तो नो स्पीच बहुत सारा लोक एमती कि लोक जे जगह होने देखापी महाप्रभु कीर्तनिया मैंने गाँव ता भीतर भी देखु जगह होने लोक खिंजी खांजी पड़ते आमर जी सब कीर्तनिया देख भाई माने जगन्नाथ प्रेमी माने डांस करुँच सी देखापी भी आहरी लोक आक्रूढ़ देखिए केमी माने जगहटा छोट बोल कि बहुत ये कंजेस्टेड हो जाऊँगी देख केमी जगन्नाथ प्रेमी मैंने नाचिकी पूरा उड़ाऊँ पकई ये है भक्त और भगवान गोटे संपर्क ये लोक पैसा को देखते नहीं कि ये लोक पैसा देकी भी डका होने ये जी जगन्नाथ को भक्ति करुँच माने जगन्नाथ प्रेमी मैंने ये आसी सब ना शुणिकी ये धाई आसी कहीं आज महाप्रभुकर माने 9 दिन शेष यात्रा जी मौसी माँ घर जा श्रीमंदिर में पहुँचे आपण मानक देखी जो बड़दाण्ड पहुँचुते कौन भी होती वीडियोटा को लास्ट पुंजा देखु सब जानीदे भर एत जाम हो जाऊँगी बोल कि देखो सेपटर सार जन कहते शीघ्र शीघ्र पड़े चल ये बहुत जाम हो गला लोक बाहर ना जगह देखिपे से आगू टे गाड़ी गड़ेनु आम रथ तो पछे पछे आसी भिड़ मैंने आप कौन कही कम से कम 4000 ରୁ 5000 लोक रथटणार लिप्त अच्छा प्रभु को देखापी लोक ये जगन्नाथ भल पाइबा अच्छी बोली लोक देखते केमी धाई आसती जगन्नाथ को देखापी पूरा माने लोक भीड़ तो भीड़ एत भीड़ जो रास्तार जाई हो लोक नाचापी स्पेस पाऊँ अच्छा जगन्नाथ सेवक मैंने से पानी सागर जहाँ भी आम अच्छी दि जाऊँगी सुंदर भाव में आम आयोजन हो बाबुला रथ यात्रा
ପ୍ରତିବର୍ଷ ଏମିତି ଚାଲୁ, ଭଗବାନଙ୍କ ଆଶୀର୍ବାଦ ପାଉ। ଶାନ୍ତି ବଳିଆ ଶାନ୍ତି ସୁଭଦ୍ରା ମାଙ୍କର ଏମିତି ଆଶୀର୍ବାଦ ବଢ଼ିଥାଉ। ଲୋକମାନଙ୍କ ସେମିତି ଏମିତିଆ ଭିଡ଼ ଜମି ଏମିତିଆ ନାଚି ଗାଇ ଖୁସି ହେଇ କୃତଜ୍ଞତା ସମିତି ଆସନ୍ତୁ ଏମିତିଆ ଗାଈ ଦେଖନ୍ତୁ ଏତେ ଭିଡ଼ ହେଇଯାଉଛି। ବି କହୁଛନ୍ତି ଚାଲ ଆଗକୁ ଚାଲ କାହିଁକିନା ବହୁତ ମାତ୍ରାରେ ଭିଡ଼ ହେଇଗଲାଣି। ତାପରେ ଜାଗା ବି ହେଉନି। ବହୁତ ଲୋକ ହାଲିଆ ହେଇସାରିଲା ପରେ ବି ସିଏ ବି ଛାଡ଼ୁନାହାନ୍ତି, ନା ଆମେ ନାଚିବୁ କାହିଁକି ନା ଜଗନ୍ନାଥଙ୍କ ପଳେଇବ ଚାଲିକି। ଆଉ ଆମେ ଖୁସି ଭଲ ପାଇବା ଗହଳି ଯେମିତି ଭିଡ଼ ଆଉ ଦେଖିବାକୁ ପାଇନି ଫେର୍ ପରେ ଯେମିତି ପାଇବ। ସେଥିପାଇଁ ତଥାପି କୀର୍ତ୍ତନରେ ତାଙ୍କ ଫକିରଟାକୁ ସିଏ ଗାଈ ଚାଲିଛନ୍ତି, ନାଚି ଚାଲିଛନ୍ତି। ଏମିତିଆ ଭାଇ ଟିକେ ସପୋର୍ଟ କରୁଥିବେ, ଆପଣଙ୍କ ବହୁତ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବେ। ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିକି ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ନା ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ସାନ ଭାଇର ଭିଡ଼ିଓ ଆସିଲା ଆଉ ବର୍ତ୍ତମାନ ଦେଖିବେ ଜଗନ୍ନାଥ ମନ୍ଦିର।
ସେଲିବ୍ରିଟି ସେଇଟା ସେଲିବ୍ରିଟି କରିକି ଭଗବାନଙ୍କୁ ଆଣୁଛନ୍ତି ଆଉ ନେଇଥିଲେ ଯେମିତି ଆଣୁଛନ୍ତି ବି ସେମିତି। ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଆଉ ଚାଲିଛି ସମସ୍ତେ ଚାଲିଛି। ଖୁସି କୋଉଠି ଏବେ ଦେଖିଥିଲା ଭଲ ପାଇବା ଭଗବାନଙ୍କର ଭଲ ପାଇବା ବୋଲି ସେଥିପାଇଁ ଦେଖନ୍ତୁ ଭକ୍ତମାନେ ଛୁଟି ଆସୁଛନ୍ତି ଯେମିତି ଲହରୀ ଛୁଟି ଆସେ ସେମିତି ଛୁଟି ଆସୁଛନ୍ତି। ମନ୍ଦିର କତିରେ ନେଇକି ଆହୁରି ସିଆଡ଼ୁ ଲୋକ ଅଛନ୍ତି କିନ୍ତୁ ଯେତିକି ଦେଖାଯାଉଛି ଦେଖନ୍ତୁ ସେଇଠି ନେଇକି ଦେଖନ୍ତୁ ଆମର ସାନ ସାନ ଭାଇମାନେ ପୁରା ନାଚିକି ପୁରା ମନା କରାହେଉଛି ଯେ ନା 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 ଆମେ ନାଚିମୁ ଆଜି ଯାହା ବି ହେଇଯାଉ ତମେ ସିଆଡ଼େ ରଥ ଟାଣିକି ନେଇକି ଆସ ଆମେ ଇଆଡ଼େ ସମ୍ଭାଳୁଛୁ। ସେ କାହା କଥା ବି ଶୁଣୁନାହାନ୍ତି। ଏପଟେ ପ୍ରସାଦ ବଣ୍ଟନ ହେଉଛି ଯିଏ ବି ଯିବ ସେପଟେ ଦେଖନ୍ତୁ କୀର୍ତ୍ତନିଆ ଆସିଛନ୍ତି। କୀର୍ତ୍ତନିଆ ମାନେ ବଡ଼ଦାଣ୍ଡରେ କରୁଛନ୍ତି ନାଚୁଛନ୍ତି ତା ସାଙ୍ଗରେ ପାଳନ ହେଇଛି। କେତେ ଲୋକ ତାଙ୍କୁ ଦେଖୁଛନ୍ତି। ଆମର ଏପଟେ ଦେଖନ୍ତୁ ରଥ ଦୌଡ଼ିକି ମା ମାଉସୀମାନେ ଭଉଣୀମାନେ ଭାଇମାନେ ମଉସାମାନେ ରହିଛନ୍ତି। ଏପଟେ ଦେଖନ୍ତୁ ପ୍ରସାଦ ଏପଟେ ଦେଖନ୍ତୁ ତମେ ଭାବୁଥିବ ମୁଁ ମିଛ କଥା କହୁଛି ଦେଖ ନା ରିଏଲିଟି ଜିନିଷ ଦେଖୁଛି କ'ଣ ହେବ। ସେ କାହା ବାଉଣ୍ଡ୍ରି ଉପରେ ବି ଚଢ଼ି ସେ ନାଚୁଛନ୍ତି ଦେଖନ୍ତୁ। ସେପଟରେ ସିଏ ଦଳେ ନାଚିବାକୁ ସେପଟରେ ଆମର କୀର୍ତ୍ତନ ଭାଇମାନେ କୀର୍ତ୍ତନ କରିକି ନାଚିବାକୁ ଏପଟ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର ରଥକୁ ଟାଣିକି ଆଣିକି ପୁରା ବଡ଼ ଦାଣ୍ଡରେ ସେମାନେ ଆଣିକି ଥୋଇ ସାରିଲେଣି। ସେ ପୁରା କମାଲ ଦେଇ ପକାଉଛନ୍ତି ଭାଇ ଏଇଟା ଯେମିତି ମାନେ ଭସାଣିର ଯେମିତି ସବୁ ନାଚନ୍ତିନି ନା ଦେଖିପାରୁଥିବେ ଆମର ଗଣେଶ ପୂଜା ହଉ ସରସ୍ୱତୀ ପୂଜା ହଉ ଲକ୍ଷ୍ମୀ ପୂଜା ହଉ ଏଇ ଯେଉଁ ଭସାଣିର ଯେମିତି ଛୁଆକୁ ଆମର ଟୋକା ମାନେ ସବୁ ନାଚନ୍ତି ଦେଖନ୍ତୁ। ଆମର ବାହୁଡ଼ା ଯାତ୍ରାରେ ବି ଦେଖନ୍ତୁ ସେ କେମିତି ନାଚିକି ପୁରା ଉଡ଼ଉଛନ୍ତି ସିଆଡ଼େ ମାଇକିଲା କହୁଛନ୍ତି ଭାଇ ତୁ ବଜା ଆମେ ନାଚୁଛୁ। ଏପଟ ଦେଖନ୍ତୁ ଆମର ମାନେ ସାନ ସାନ ଭାଇମାନେ ଅଛନ୍ତି ସେପଟରେ ବି ଆମର ସାନ ସାନ ଭଉଣୀମାନେ ବି ନାଚୁଛନ୍ତି। ଆଗର ଦୁଇ ଭାଗ ହେଇଯାଇଛନ୍ତି କିନ୍ତୁ ଏଇଟା ମୁଁ ଦୁଇକୁ ପକେଇକି ଦେଖୁଛି ବୋଲି ଆପଣଙ୍କୁ ଦୁଇ ଭାଗ ଦେଖାଉନଥିବ ଗୋଟିଏ ଭାଗ ଦେଖାଉଥିବ। ଚଢ଼ିକି ଛୁଆ ସାନ ସାନ ଭାଇମାନେ ଚଢ଼ିକି ପୁରା ସିଏ ବି ଦେଖନ୍ତି କ'ଣ ଚଢ଼ିକି ଦେଖୁଛନ୍ତି ଭାଇ ପଡ଼ି ପାଡ଼ି ଦେଉଛନ୍ତି ଅନ୍ତର ଡେଇଁ ପଡ଼ୁଛି ଭାଇରେ ପଡ଼ି ପାଡ଼ି ଯିଏ ଦେଖି ଚାହିଁ ଯାହା ଦେଖେ ଦେଖନ୍ତୁ ପ୍ରସାଦ ବଣ୍ଟନ ଚାଲିଛି। ପ୍ରସାଦ ଦିଆହେଇଛି ଯିଏ ବି ଯିବ ପ୍ରସାଦ ନେଇକି ଆସିପାରିବେ ଖାଇପାରିବେ କିଛି ନାହିଁ ଅସୁବିଧା। ଏପଟରେ ଦେଖନ୍ତୁ ଏପଟରେ ଆମର ଯେଉଁ ବହୁତ କ'ଣ ହେଉଛନ୍ତି ସିଏ ବି ଆଉ ନ ସମ୍ଭାଳି ପାରିବେ କହିଲେ ନା ଆମେ ଯାଉଛୁ ନାଚିନୁ। ତାପରେ ଦେଖନ୍ତୁ ତାପରେ ଆସିକି ବଡ଼ ଦାଣ୍ଡରେ ଆମର ଜଗନ୍ନାଥ ପହଞ୍ଚିଗଲେଣି। ତାଙ୍କୁ ରହିବ କାଲିକି ସୁନାବେଶ ହେବେ। ତାପର ଦିନ ଆମର ଅଧରପଣା ହେବ। ତାପର ଦିନ ଯାଇକି ଅଧରପଣା ସରିଲା ପରେ ତାପରେ ଠାକୁର ମନ୍ଦିର ଭିତରକୁ ଯିବେ ଯାଇକି ପୂଜା ପାଇବେ ଯେମିତି ଆଗରୁ ପୂଜା ପାଉଥିଲେ ଡେଲି ସେମିତି ପୂଜା ପାଇବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ମତାମତ ଦେବେ ଆଉ କମେଣ୍ଟର ନିଶ୍ଚୟ ସୁନ୍ଦର କମେଣ୍ଟ ଦେବେ ଗୋଟେ। ଆଉ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବର କରିବେ ବେଲ୍ ଆଇକନ୍କୁ ଦବାଇକି ନିଶ୍ଚୟ କହିବେ ଭିଡ଼ିଓଟା କେମିତି ଲାଗୁଛି ଆଉ ଆପଣମାନଙ୍କ ଏରିଆରେ କେମିତି ରଥଯାତ୍ରା ହୁଏ ମୋତେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜୟ।